ବିଂଶ ଚାରିପୁଣ ତିନି ମିଶାଇଲେ ଏମନ୍ତ କାଳ ହୋଇବ, ଅକାଳରେ ଇନ୍ଦ୍ର ବୃଷ୍ଟି କରିଦେବ, ଶସ୍ୟ ସର୍ବନାଶ ଯିବ, ମଣିଷ ଡରଇ ମଣିଷକୁ ଭାଇ ବିଚିତ୍ର ଏ କଳିଯୁଗ, ପାଣି ପବନକୁ ସରବେ ଡରିବେ ଦଇ ବରକୁଟ ଯୁଗ। ଜୟ ଜଗନ୍ନାଥ। ସତ୍ୟ ଏବଂ ଆଧ୍ୟାତ୍ମିକ ଭଳିଆ ମାଳିକା ରହସ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମହାପୁରୁଷ କହିଛନ୍ତି ବାତ୍ୟାକୁ ନେଇ ଭବିଷ୍ୟବାଣୀ କରିଥିଲେ, ଆଉ ଆଜି ଆମେ ଆପଣମାନଙ୍କ ପାଖରେ ରଖିବାକୁ ଯାଉଛୁ ସେ ପଦଗୁଡ଼ିକୁ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ସହିତ ଶିଶୁ ଅନାନ୍ତ ଚକଡ଼ା ମଡ଼ାଣ ପଟା ମଡ଼ାଣ ମାଳିକାରେ ମଧ୍ୟ ଲେଖିଛନ୍ତି, ପ୍ରମାଣ କରିଛନ୍ତି। ବର୍ତ୍ତମାନ ଯେଉଁ ବାତ୍ୟା ଓଡ଼ିଶା ପାଇଁ ଚିନ୍ତାର କାରଣ ପାଲଟିଛି, ଯେଉଁ ବାତ୍ୟାକୁ ନେଇ ଆକଳନ କରୁଛନ୍ତି ବିଭିନ୍ନ ପାଣିପାଗ ମଡ଼େଲ, ତାକୁ ନେଇ ମାଳିକାରେ କ'ଣ ଲେଖା ଅଛି ସେ ବିଷୟରେ ଆମେ ଆଜିର ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି ଯେ ମାଳିକାରେ ଯାହା ବି ବର୍ଣ୍ଣନା କରାଯାଇଛି ସମୟ ଅନୁସାରେ ସବୁ ସତ୍ୟ ହୋଇଚାଲିଛି। କଳିଯୁଗର ଶେଷ ସମୟରେ ଘଟିବାକୁ ଥିବା ଘଟଣା ବିଷୟରେ ବର୍ଣ୍ଣନା ମଧ୍ୟ କରାଯାଇଛି ମାଳିକାରେ। ମହାପୁରୁଷ ଶିଶୁ ଅନନ୍ତ ପଟ୍ଟାମଡ଼ାର ମାଳିକାରେ ଏକ ପଦ ଲେଖିଛନ୍ତି। କ'ଣ ଲେଖିଛନ୍ତି ନା, ଆସିବ ଏମନ୍ତ ପବନ ବାରଙ୍ଗ, ଘର ଦ୍ୱାର ନ ରହିବ, ଲକ୍ଷ ଲକ୍ଷ ମଢ଼ା ଭାସି ଯାଉଥିବ, କିଏ କାହା ନଥିବ। ମହାପୁରୁଷ କହିଲେ ଏମିତି ପବନ ହେବ, ବର୍ଷା ହେବ, ଯାହା ଘର ଦ୍ୱାର ଭସେଇ ନେଉଥିବ, ଭାଙ୍ଗି ଦେଉଥିବ। ଖାଲି ମହାପୁରୁଷ ଶିଶୁ ଅନନ୍ତ ନୁହେଁ, ମହାପୁରୁଷ ଅଚ୍ୟୁତ ଆନନ୍ଦ ଦାସ ମଧ୍ୟ ଲେଖିଛନ୍ତି, ଅଣ ଚାଷ ଖଣ୍ଡ ପବନ ବହିବ, ପୃଥିବୀ ଦୋହଲି ଯିବ, ଖଣ୍ଡ ପ୍ରଳୟରେ ଏ ଜୀବ ଜଗତ ଧ୍ୱଂସ ନିଶ୍ଚିତ ହୋଇବ। ମହାପୁରୁଷ ଲେଖିଛନ୍ତି ଅଚ୍ୟୁତାନନ୍ଦ ଦାସ ମଧ୍ୟ, ଅଣଚାଷ ଖଣ୍ଡ ପବନ ବୋହିବ। ତେବେ ଅଣଚାଷ ଖଣ୍ଡ ପବନର କ'ଣ ଅର୍ଥ ଦର୍ଶକ ବନ୍ଧୁ? ଅଣଚାଷ ଖଣ୍ଡ ପବନର ଅର୍ଥ ଅଣଚାଷଟି ପବନ ନୁହେଁ, ପବନର ବେଗ ଏତେ ମାତ୍ରାରେ ରହିବ ପୃଥିବୀ ଦୋହଲି ଯିବ, ହଲି ଯିବ, ଜୀବଜଗତ ଧ୍ୱଂସ ହୋଇଯିବ। ଆପଣମାନେ ଚିନ୍ତା କରନ୍ତୁ, ଯଦି ପବନ ଏତେ ଜୋରରେ ହେବ ତାହେଲେ ଆମର ଅସ୍ତିତ୍ୱ କ'ଣ ରହିବ? ପୁଣି ଶିଶୁ ଅନନ୍ତ ମଧ୍ୟ ଲେଖିଛନ୍ତି, କ'ଣ ଲେଖିଲେ ନା, ବିଂଶ ଚାରିପୁଣ ତିନି ମିଶାଇଲେ ଏମନ୍ତ କାଳ ହୋଇବ, ଅକାଳରେ ଇନ୍ଦ୍ର ବୃଷ୍ଟି କରିଦେବ, ଶସ୍ୟ ସର୍ବନାଶ ଯିବ, ମଣିଷ ଡରଇ ମଣିଷକୁ ଭାଇ ବିଚିତ୍ର ଏ କଳିଯୁଗ, ପାଣି ପବନକୁ ସରବେ ଡରିବେ ଦଇ ବର କୁଟ ଯୁଗ। ମହାପୁରୁଷ କହିଲେ ଏମିତି ସମୟ ଆସିବ କଳିଯୁଗ ଅନ୍ତ ସମୟରେ, ମଣିଷ ମଣିଷକୁ ଡରୁଥିବ। ଆଉ ଆପଣମାନେ ଉଦାହରଣ ସ୍ୱରୂପ ଆପଣମାନେ ନିଅନ୍ତୁ, ଆଜି ଆପଣମାନେ ଯୁଆଡ଼େ ବି ଯାଉଛନ୍ତି, ଆପଣମାନଙ୍କ ମନରେ କିଛି ବି ଭୟ ନଥିବ, କେବଳ ଗୋଟିଏ ଭୟ, ଚୋରମାନଙ୍କୁ ନେଇ ଭୟ ନିଶ୍ଚିତ ଭାବରେ ଥିବ। ମହାପୁରୁଷ ସେଇ କଥା କହିଥିଲେ। ଖାଲି ଏତିକି ନୁହେଁ, ଆଗକୁ ପାଣି ପବନକୁ ମଧ୍ୟ ସମସ୍ତେ ଡରୁଥିବେ କୋଗଳି ଯୁଗ ଅନ୍ତ ସମୟରେ, ଦଇବର କୁଟ ଯୋଗ ବୋଲି ମହାପୁରୁଷ କହିଲେ। ଅର୍ଥାତ୍ ପାଣି ପବନକୁ ମଧ୍ୟ ଡରୁଥିବେ ଲୋକମାନେ, କେଉଁଠି ଆସୁଥିବ ହଠାତ୍, ପାଣି ପବନ ଭସେଇ ନେଇଯାଉଥିବ, ସବୁକିଛି ଛାରଖାର କରୁଥିବ। ଆଉ ଭଗବାନଙ୍କର ଏ ଲୀଳା ବୋଲି ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ପୃଥିବୀର ବିଭିନ୍ନ ଦେଶରେ ଏବେ ପାଣି ପବନ କି ପ୍ରକାରର ଧ୍ୱଂସ ଲୀଳା କରୁଛି, କାରଣ କେଉଁଠି ପାଣି ଅଭାବରୁ ମରୁଡ଼ି ତ କେଉଁଠି ବନ୍ୟା, କେଉଁଠି ନଦୀ ଶୁଖିଗଲାଣି, କେଉଁଠି ଝଡ଼ ତୋଫାନ ସବୁକିଛି ଛାରଖାର କରୁଛି। ଉଦାହରଣ ସ୍ୱରୂପ ଆପଣମାନେ ଆମେରିକା ନିଅନ୍ତୁ, ଏ ସବୁ ଦର୍ଶକ ବନ୍ଧୁ ଖଣ୍ଡ ପ୍ରଳୟ ବୋଲି ମହାପୁରୁଷ ଲେଖିଥିଲେ। ଖଣ୍ଡ ପ୍ରଳୟ ମାଧ୍ୟମରେ ଯୁଗ ଅନ୍ତର କାରଣ ପାଲଟିବ, ମହାପୁରୁଷ ଏ କଥା ବାରମ୍ବାର ଲେଖିଛନ୍ତି। ଆଉ କ'ଣ କହିଲେ ମହାପୁରୁଷ ନା, ଏମନ୍ତ ପବନ ବହିବ ବାରଙ୍ଗ, ଘର ଦ୍ୱାର ନ ରହିବ, ଲକ୍ଷ ଲକ୍ଷ ମଡ଼ା ଭାସି ଯାଉଥିବ, କିଏ କାହାକୁ ଖାଇବ, ବିଂଶ ଚାରିପୁଣ ତିନି ମିଶାଇଲେ ଏମନ୍ତ କାଳ ହୋଇବ, ଅକାଳରେ ଇନ୍ଦ୍ର ବୃଷ୍ଟି କରିଦେବ, ଶସ୍ୟ ସର୍ବନାଶ ଯିବ। ମହାପୁରୁଷ କହିଲେ ଏମନ୍ତ ପବନ ବହିବ, ତାଙ୍କ ଶିଷ୍ୟ ବାରଙ୍ଗକୁ କହିଲେ ଶିଶୁ ଅନନ୍ତ ଯେ ଘର ଦ୍ୱାର ନ ରହିବ, ଘର ଦ୍ୱାର କିଛି ରହିବନି, ସବୁ ଛିନ୍ଛତ୍ର ହେବ, ଲକ୍ଷ ଲକ୍ଷ ମଡ଼ା ଭାସିବ। ଆପଣମାନେ 1999 ବାତ୍ୟାରେ ଦେଖିଥିଲେ ଯେଉଁ ଘଟଣାମାନ ସତ୍ୟ ହୋଇଥିଲା, ସେତେବେଳେ ମଧ୍ୟ ମାଳିକାରେ ପ୍ରମାଣ ହୋଇଥିଲା, ଆଉ ଆଗକୁ ମଧ୍ୟ ଘଟିବ। କେବେ ଘଟିବ? ମହାପୁରୁଷ କହିଲେ ବିଂଶ ଚାରିପୁଣ ତିନି ମିଶାଇଲେ ଏମନ୍ତ କାଳ ହୋଇବ, ଅର୍ଥାତ୍ 2027 ବେଳକୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବ, ଦେଖିବେ ଅକାଳରେ ଇନ୍ଦ୍ର ବୃଷ୍ଟି କରୁଥିବ, ଅର୍ଥାତ୍ ଅଚାନକ ବର୍ଷା ହେଉଥିବ, ଶସ୍ୟ ସବୁ ସର୍ବନାଶ ହେଉଥିବ। ତେବେ ଖାଲି ସେତିକି ନୁହେଁ, ଆପଣମାନେ ଆଗକୁ ମଧ୍ୟ ଦେଖିବେ 2023 ବିଜ୍ଞାନ ମଣିଷ, ଦର୍ଶକ ବନ୍ଧୁ, ଆଉ ମଣିଷ ବିଜ୍ଞାନକୁ ମାନୁନି, ବିଜ୍ଞାନ ଏବେ ମଣିଷକୁ ନଚଉଛି, ମଣିଷ ବିଜ୍ଞାନକୁ କଣ୍ଟ୍ରୋଲ କରୁନି, ବିଜ୍ଞାନ ମଣିଷକୁ କଣ୍ଟ୍ରୋଲ କରୁଛି, ବିଜ୍ଞାନ ମନୁଷ୍ୟ ଉପରେ ପହଞ୍ଚି ସାରିଛି, ବିଜ୍ଞାନ ମଣିଷକୁ ନିଜ ଇସାରାରେ ନଚେଇବା ଆରମ୍ଭ କରିଛି,
ବାତ୍ୟା ହେବ କି ନାହିଁ ସେ କଥା ତ ସମୟ ଆସିଲେ ଜଣାପଡ଼ିବ। ଦର୍ଶକ ବନ୍ଧୁ, ମେକୁ ନେଇ ଯେଉଁ ଡର ରହିଛି ଏବେ ସରକାର ମଧ୍ୟ ପ୍ରିପେୟାର ହୋଇଗଲେଣି। ଏକ ପ୍ରକାର ବାତ୍ୟା ଆସିବ ବୋଲି ସମସ୍ତେ ନିଶ୍ଚିତ ହୋଇସାରିଲେଣି। ସେ କଥା ତ ଭଗବାନ ଜଗନ୍ନାଥ ଜାଣିଛନ୍ତି ବାତ୍ୟା କ'ଣ ହେବ, କିନ୍ତୁ ମହାପୁରୁଷ ଲେଖିଥିଲେ 2023ରେ ନିଶ୍ଚିତ ବାତ୍ୟା ତ ତାଣ୍ଡବ କରିବ, ଓଡ଼ିଶାରେ କିଛି ବଡ଼ କ୍ଷତି ହେବ ନିଶ୍ଚିତ ଭାବରେ ପ୍ରାକୃତିକ ବିପର୍ଯ୍ୟୟରେ। ତେବେ ସେ ବାତ୍ୟା ହଉ କିମ୍ବା ଭୂମିକମ୍ପ ହଉ ସେ କଥା ସମୟ ଆସିଲେ ଜଣାପଡ଼ିବ, କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ 2023 ଶେଷ ଭିତରେ ଓଡ଼ିଶାରେ କିଛି ତ ବଡ଼ ଘଟଣା ଘଟିବା ଦେଖିବେ। କାରଣ 2027ରେ ଭୟଙ୍କର ଧ୍ୱଂସଲୀଳା ହେବ, କେଉଁଠି ଅଧୀନରେ ବାତ୍ୟା ଶସ୍ୟହାନି କରିବ ତ କେଉଁଠି ବର୍ଷା ଅଭାବରୁ ଶସ୍ୟହାନି ହେବ। ତେବେ ଦର୍ଶକ ବନ୍ଧୁ, ଯାହା ବି ହେଉ ବଞ୍ଚିବାର ଗୋଟିଏ ମାର୍ଗ ପ୍ରଭୁଙ୍କ ଶରଣ ଆଉ ସତ୍ୟ ପଥର ଅନୁସରଣ, ଏହା ଛଡ଼ା ଆଉ କିଛି ବି ରାସ୍ତା ନାହିଁ। ତେବେ ଆଜି ତ ସମୟ ହୋଇଗଲାଣି ମାଳିକାର ବାଣୀକୁ ଏଇଠାରେ ରଖିବା, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ ମାଳିକା ରହସ୍ୟ ଚ୍ୟାନେଲରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କର ମଙ୍ଗଳ ହେଉ, ଜଗତର ଉଦ୍ଧାର ହେଉ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଓଂ ଅଚ୍ୟୁତାୟ ନମଃ।